ଉପସ୍ଥିତ ହେଇଯାଇଛେ କଳାହାଣ୍ଡି ଉତ୍ସବ ଘୁମରା 2023। ଗଲା 4 ଦିନ ଧରିକିନା ଘୁମରା ବଜାଶାଲ ସମ୍ବଲପୁରୀ ସଙ୍ଗୀ ଭିନ୍ ଭିନ୍ ନାଚ ଗୀତେ ଦୁଲକିଥିଲା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ। କରୋନାର 2 ବଛର ପରେ ଇଥର ଉତ୍ସବ ହେବା ଲାଗି ଦର୍ଶକମାନେ ବନେ ମଜା ଉଠାଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଦର୍ଶକଙ୍କର ଭିଡ଼ ସଂଖ୍ୟେ ରାଇଚା ରାଇଜ ବାହାରର କଳା ସଂସ୍କୃତିର ମହାସଙ୍ଗମ ସବୁଦିନ ଲାଗି ରବୁଲା ସ୍ମୃତି ହେଇକିନା ରହିବା ବୋଲି କହିଛନ୍ ଅତିଥିମାନେ। ଏଇ ଯେନ୍ କରୋନା ଥିଲା 2 ବର୍ଷ ଲାଗି ଯେନ୍ ଯେତେ ବି ପରମ୍ପରା ଯାହା ବି କାର୍ଯ୍ୟକ୍ରମ ଥିଲା ସବୁ ବନ୍ଦ ଥିଲା ନାଇଁ, 2 ବର୍ଷ ପରେ ଯାହା ହେଉଛି ମାହୋଲଟା ଆପଣ ଦେଖିପାରୁଥିବେ, ଯେନ୍ ପ୍ରକାର ଭିଡ଼ ଅଛେ, ଯେନ୍ ପ୍ରକାର ମାହୋଲଟା ବନିଛେ ନାଇଁ ବୋଲେ ଅଲଗା ପ୍ରକାର। 2 ବର୍ଷ ପରେ ଏତିକି ଭିଡ଼ଟା କେବେ ଏନ୍ତା ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ହେଉଛି। କରୋନା ତ ପୁରା ଦୋହଲେଇ ଦେଇଛେ ଜନତାଙ୍କର ମେରୁଦଣ୍ଡକେ, ବାକି ତଥାପି ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଜନସମାଗମ ବହୁତ ବଢ଼ିଆ ହେଇଛେ, ପବ୍ଲିକ ବହୁତ ସଂଖ୍ୟାରେ ଇନ୍କେ ଆସିଛନ୍। ନୂଆପଡ଼ା ସହର ମିନି ଷ୍ଟାଡିୟମ ଠାରେ 5 ଦିନ ଧରିକିନା ଚାଲୁଥିବା ପଲ୍ଲିଶ୍ରୀ ମେଳା ବିଲ୍ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଆଡ଼ୁ ଆୟୋଜିତ ଏହି ପଲ୍ଲିଶ୍ରୀ ମେଳା ନେଇ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଆର୍ ସ୍ଥାନୀୟ ବିଧାୟକ ମନ୍ତ୍ରୀ ରାଜେନ୍ଦ୍ର ଢୁଲକିଆ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବନେ ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକୁ ସୁନାଙ୍କର ଗୀତ ସଂଖ୍ୟେ ସିଆର୍ପିଏଫ୍ ଯବାନଙ୍କର ଦେଶାତ୍ମକ ଗୀତେ ଉଠିଥିଲା ପଡ଼ିଥିଲା ପୁରା ମଚା। ନୂଆପଡ଼ା ଗୋଟେ କଳାକାର ମାଟିଏ, ନୂଆପଡ଼ାରୁ ବହୁତ ବଡ଼ ବଡ଼ କଳାକାରମାନେ ବି ବାହାରିଛନ୍, ତ ଇନେ କଳା ପ୍ରତି ସମ୍ମାନ ବି ଅଛେ ଆଉ କଳାକେ ବଞ୍ଚେଇ ରଖ୍ବାର୍ ଲାଗି ବହୁତ ବଡ଼ ପ୍ରଚେଷ୍ଟା ଏଇଟା। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେମି, ଏଇ ଯେନ୍ ପଲ୍ଲିଶ୍ରୀ ଆଉ କ୍ରୀଡ଼ା ମେଳା କରିଥିଲେ ସମସ୍ତ କମିଟିକୁ ବହୁତ ଧନ୍ୟବାଦ ଦେମି। ସିଆଡ଼େ ସୋନପୁରର ସୁବର୍ଣ୍ଣ ଲୋକ ମହୋତ୍ସବ 2023ରେ ମନ ଘିନୁଛେ ପଲ୍ଲିଶ୍ରୀ ମେଳା। ସିତୁଆ ରାଇତରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଖ୍ୟେ ଘିନା ବିକାର ମଜା ନେଉଛନ୍ ଲୋକମାନେ। ଭିନ୍ ଭିନ୍ ପ୍ରକାର ବଡ଼ି ଆଚାର ପାପଡ଼ନୁ ମାଟି କାଠ ବାଉଁଶ ପିତଳ କଂସା ତମ୍ବା ଲୁହାର ବହୁତଟେ ସୁନ୍ଦର ଜିନିଷ ଘିନ୍ବାର ସୁଯୋଗ ପାଇଥିଲେ ଲୋକମାନେ। ଆମର ପଶ୍ଚିମ ଓଡ଼ିଶାରେ ଆଉ ଏତେ ସୁନ୍ଦର ହିସାବରେ ମାନେ କେନ୍ସି କଳହ ନାହିଁ କିଛି ନାହିଁ, ତାମାନେ ପବ୍ଲିକ ମାନେ ଏତେ ଏନ୍ଜୟ କରସନ୍ ଆଉ ବହୁତ ବହୁତ ମୋତେ ବଢ଼ିଆ ଲାଗ୍ସି। 28 ବର୍ଷ ଧରିକିରି ଏ ସୁବର୍ଣ୍ଣ ମହୋତ୍ସବ ଆମର ଚାଲିଛେ, ଏଇଟା ଓଡ଼ିଶାରେ ସର୍ବପ୍ରଥମ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଗୋଟିଏ କଲଚରାଲ ମାଧ୍ୟମରେ ସାଂସ୍କୃତିକ ବାତାବରଣ ସୃଷ୍ଟି କରି ଯେନ୍ ଲୋକ ଲୋଚନକେ ଯେନ୍ କଳା ନାଇଁ ଆସିପାରବାର୍ ତାର ପୁନରୁଦ୍ଧାର କରବାର ସାଙ୍ଗେ ସାଙ୍ଗେ ଗୋଟେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ରାଜ୍ୟର କଳାକାରମାନଙ୍କୁ ନେଇକରି ଆମର ସାରା ଭାରତବର୍ଷର କଳାକାର ଏ ମଞ୍ଚରେ ଆସିକି ପ୍ରଦର୍ଶନ କରିଛନ୍ତି। ଏହାଦେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଚାଲିଛି ଜିଲ୍ଲା ମହୋତ୍ସବ। ସମ୍ବଲପୁରୀ ଆଦିବାସୀ ବା ଗୀତ ଭିନ୍ ଭିନ୍ ଲୋକକଳା ନାଚ ଗୀତେ ଜମୁଛେ ପୁରା ମଚା। ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ଲୋକଙ୍କର ଭିଡ଼ ମହୋତ୍ସବକେ ଆହୁରି ଦମଦାର କରୁଛି। କଳାହାଣ୍ଡିନୁ କ୍ୟାମେରା ପର୍ସନ ରଜତଙ୍କର ସାଙ୍ଗେ ଯଶବନ୍ତ ଧାଙ୍ଗଡ଼ାମାଝି, ନୂଆପଡ଼ାନୁ ଯୁଧିଷ୍ଠିର ପଟେଲ ଆର୍ ସୁବର୍ଣ୍ଣପୁରନୁ କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।